ଶୁଭ ସକାଳ। ଗୋଟାଏ ଦିନ ବାପାଙ୍କୁ କହିଲି, ଘର ସାମ୍ନାରେ ପୋଖରୀ ଥିଲେ କେତେ ସୁନ୍ଦର ହେଇଥାନ୍ତା। ହେଲେ ବର୍ଷା ଜଳ ଥିଲା, ମୋତେ ପହଁରିବା ପାଇଁ ଇଚ୍ଛା ହେଲା। ମୁଁ ପହଁରିବା ପାଇଁ ଚେଷ୍ଟା କଲି, କିନ୍ତୁ ଦେଖିଲା ବେଳକୁ ଗୋଡ଼ ହାତ ଚାଲିଲା ନାହିଁ। ମନ ଭାରି ଦୁଃଖ, କ'ଣ କରିବି? ମନଟା ଦୁଃଖ ଲାଗିବାରୁ ଶେଷରେ କାହାକୁ କିଛି ନ କହି ମୁଁ ସେ ପାଣିରେ ଆଣ୍ଠେଇ ପେଟେଇ ଟିକେ ପହଁରିବା ପାଇଁ ଉଦ୍ୟମ କରି ଶେଷରେ ଉଠି ପଡ଼ିଲି। ବେଙ୍ଗ ପରି ହାଲୁକା ଫୁଲୁକା ଡିଆଁ ମାରିଲି। ମାରି ସାରିଲା ପରେ ତାପରେ ବାପାଙ୍କୁ ପୁଣି କହୁଥାଏ ମନେ ମନେ, ଆମେ ପୋଖରୀ କିମ୍ବା ଗାଡ଼ିଆ ଯିବା, ମୁଁ ଟିକେ ପହଁରା ଶିଖିବି। ତଥାପି ମୁଁ ମନେ ମନେ ଭାବି ଭାବି ବେଙ୍ଗ ପରି ଡେଇଁ ଡେଇଁ କିଛି ସମୟ ଅତିବାହିତ କଲି। ପୁଣି ଚେଷ୍ଟା କରୁଥାଏ, ହାତରେ ଧରି ବୁଲଉଥାଏ ଯେ ଜଳରେ ଟିକେ ବଢ଼ିଯାଏ।